ଏକତରଫା ପ୍ରେମର ସଂଜ୍ଞା କ'ଣ? ଏହା କିପରି ହୁଏ ଆଉ କେମିତି ହୁଏ? କିଏ କହିପାରିବ କି ଏହାର ଅର୍ଥ? ଏ ଏକତରଫା ପ୍ରେମ ବି ଅଜବ ହୋଇଥାଏ। ମନ ଖୁବ୍ ବ୍ୟାକୁଳ ହୋଇଥାଏ ତା ପାଇଁ, କିନ୍ତୁ ପ୍ରେମ କାହାଣୀ ଅଧାରେ ହିଁ ରହିଯାଏ। ନା ମୁଁ ତାଙ୍କୁ ତାଙ୍କ ବିନା ପ୍ରେମ କରିପାରିବି। ସେ ମୋ ସାମ୍ନାରେ ନଥିଲେ ମଧ୍ୟ ତାଙ୍କ ସହ ମୋର କଥାବାର୍ତ୍ତା ହେଇଯାଏ। ମୋ ହସିବାର କାରଣ ବି ସିଏ, ଆଉ ମୋ କାନ୍ଦିବାର କାରଣ ବି ସିଏ। ମୁଁ ତାଙ୍କ ପାଇଁ ରାତିସାରା ଉଜାଗର ରୁହେ, ଆଉ ସେ ବିଷୟରେ ତାଙ୍କୁ କିଛି ବି ଜଣା ନଥାଏ। ଯଦି ମୁଁ ମୋ ମନକୁ ପଚାରେ, କ'ଣ ପାଇଁ ଏମିତି କରୁଛ? ତ ଉତ୍ତରରେ ଏଇଆ ମିଳେ କି ଏବେ ତ ସିଏ ଆଦତ ଆଉ ତୋର ଜରୁରୀ ହେଇଯାଇଛନ୍ତି। ତାଙ୍କର ସବୁ ଫଟୋ ଦେଖି ହୃଦୟ ଖୁସି ହେଇଯାଏ ମୋର। ଯଦିଓ ତାଙ୍କ ମେସେଜ୍ ଆସିବାର କୌଣସି ସମ୍ଭାବନା ହିଁ ନଥାଏ, ତଥାପି ମୁଁ ସବୁବେଳେ ତାଙ୍କ ଲାଷ୍ଟ ସିନ୍ ଚେକ୍ କରୁଥାଏ। ସତରେ ଏ ଏକତରଫା ପ୍ରେମ ବି ବଡ଼ ଅଜବ ହେଇଥାଏ। ଯାହାଠୁ କିଛି ବି ଖୁସି ମିଳିବାର ସମ୍ଭାବନା ନଥାଏ, କିନ୍ତୁ ମନ ତାକୁ ହିଁ ଭଲ ପାଇ ବସେ। ସେ ମୋତେ ହଜାରେ ଥର ଅଣଦେଖା କରେ, କିନ୍ତୁ ମୁଁ ଶେଷରେ ତାଙ୍କୁ ହିଁ ଭଲ ପାଏ। ଦୁଃଖ କଷ୍ଟ ମୋତେ ବହୁତ ହୁଏ, ତଥାପି ମୁଁ କୁହେ ହଁ, ସବୁ ଠିକ୍ ଅଛି। ସେ ପାଖରେ ଥାଇକି ବି ଲାଗେ ସେ ମୋଠୁ ବହୁତ ଦୂରରେ। ଜଣା ନାହିଁ ଏମିତି କାହିଁକି ହୁଏ। ଏକତରଫା ପ୍ରେମରେ ଆଉ କାହାକୁ ଚାହିଁବା ବା ଭଲ ପାଇବାକୁ ମନ ଟିକେ ବି ହୁଏ ନା। ଏମିତି ପ୍ରେମ, ବିଶ୍ୱାସ କେଜାଣି କାହିଁକି ଆଉ ଅନ୍ୟ କୌଣସି ସମ୍ପର୍କରେ ଦେଖିବାକୁ ମିଳେ ନା। ସେ ଆଉ କାହା ସହ ଖୁସିରେ ଅଛନ୍ତି, କିନ୍ତୁ ମୁଁ ତାଙ୍କ ଖୁସିରେ ହିଁ ଖୁସି ହୁଏ। ଏମିତି ଭଲ ପାଇବା ଆଉ ପ୍ରେମ ଦୁଇତରଫା ପ୍ରେମରେ ବି ଦେଖିବାକୁ ମିଳେନି। ସେଥିପାଇଁ କୁହନ୍ତି ଏକତରଫା ପ୍ରେମ ବଡ଼ ଅଜବ ହୋଇଥାଏ। କଷ୍ଟ ଥାଏ, କିନ୍ତୁ ଯାହାକୁ ସେ କଷ୍ଟ ମିଳିଛି ସେ ହିଁ ଭାଗ୍ୟଶାଳୀ। ସେ ହିଁ ଜୀବନକୁ ଉପଭୋଗ କରିପାରିଛି। ଏକତରଫା ପ୍ରେମ ସତରେ ବହୁତ ଅଜବ ହୋଇଥାଏ।